କଲରା ପତ୍ର ପରି ଆମ ଦେଖାଯାଉଛି ସବୁ କଲରା ପତ୍ର। ବ୍ଲଗକୁ ମୁଁ ସୁକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଯାଉଛି ସାର୍ଟଟା ଆଣିବି ଆଉ ରିସେପସନକୁ ବି ଯିବାର ଅଛି, ସବୁକିଛି ଦେଖିବି ଆପଣଙ୍କୁ ଟିକେ ଟିକେ କରିକି। ତ ମୋତେ ଆଜି ଭଲ ଲାଗିବ, ତ ଭିଡ଼ିଓକୁ ପୁରା ଦେଖନ୍ତୁ କ'ଣ ହେଉଛି ଆଉ କ'ଣ ନାହିଁ। ଆଉ ଏତିକି କହୁଛି ଜଗନ୍ନାଥଙ୍କ ପାଖରେ ଆପଣମାନେ ଭଲରେ ରୁହନ୍ତୁ ସବୁଦିନ, ଠିକ୍ ଅଛି। ତ ଚାଲନ୍ତୁ ଭିଡ଼ିଓକୁ ପୁରା ଦେଖନ୍ତୁ କ'ଣ ହେଉଛି, କେମିତି ହେଉଛି କ'ଣ ନାହିଁ, ଟିକେ ଟିକେ କରିକି ଫୁଲ୍ ଡିଟେଲ୍ସ କହିବି। ଉଠେଇ ଦେଉଛି ଆଉ କହିପାରିବିନି କୁଆଡ଼େ, ଏମିତି ଏ ଯାହା ପୁରା ନିଆଁର ପକାଇବା ଫୁଲ ଗଛଟା ହେଇଛି, ମୋତେ ବହୁତ ଭଲ ଲାଗୁଛି ବୋଲି ଆପଣଙ୍କୁ ଦେଖେଇଲି। ତ କମେଣ୍ଟରେ କହିବେ କେମିତି ଲାଗୁଛି କ'ଣ ନାହିଁ। ବାପରେ ଏଇଟା ପୁରା ଲୁହାରେ କରାହେଇଛି, ଲୁହାରେ ଷ୍ଟାଣ୍ଡଟା ବନିଆ ହେଇଯାଉ, କେମିତି ଦେଖୁଛୁ ପୁରା ଷ୍ଟାଣ୍ଡଟା କେମିତି ବନିଆ ହେଇଛି। ହେଲା କ'ଣ କହିଲ, କଲରା ପତ୍ର ପରି ଆମ ଦେଖାଯାଉଛି ସବୁ, କଲରା ପତ୍ର ପରି ଦେଖାହେଇଛି। ଯେ ଏଇଟା କ'ଣ ନଟି ପୁରା ଷ୍ଟାଇଲସରେ ହେଇଛି, ଏଇଟା ଉପରେଟା କ'ଣ, ଏଇଟା ଏଇଟା ଗୋଟେ ପତ୍ର ପିଣି ହେଇଛି, ଉପରେ ଦିଆହେଇଛି ନେଳିଆ ବୋଲି ପୁରା ଆଗତରେ ଗଛ ପୁରା ମସ୍ତ ଲାଗୁଛି, ଉପରେ ବି ସେମିତି ଟଙ୍ଗିଆ ହେଇଛି, ପୁରା ପୁରୀ ମସ୍ତ ଲାଗୁଛି, ମୋତେ ତ ମସ୍ତ ଲାଗୁଛି ଆଉ। ଏଇଟା ଭଲ ଲାଗୁଛି ହେଲା, ଚଳିବ କାମ କରିବା ଆଉ ବହୁତ ବି ଟେନସନ୍ ଲାଗିଲେ। ସାର୍ଟ ପ୍ୟାଣ୍ଟ ଅଲରେଡ଼ି କିଣା ସରିଲା, ଏବେ ଘରକୁ ବାହାରି ପଡ଼ୁଛି କାରଣ ଏତେ ସମୟ ହେଲା ସାର୍ଟ ପ୍ୟାଣ୍ଟ କିଣିବା କହିଥିଲେ, ଏଇଟା ହେଲା ଚନ୍ଦନପୁର ମାର୍କେଟ ପୁରା ଜାମ୍, ପୁରା ସାର୍ଟ ପ୍ୟାଣ୍ଟ କିଣା ସରିଲା ଏବେ ଯିବା ଘରକୁ, ଠିକ୍ ଅଛି। ଘରେ ବି ବାହାଘର ପ୍ରୋଗ୍ରାମ୍ ଅଛି, ଦେଖାଯାଉ କ'ଣ ହେଉଛି। ଫୁଲ ଏଇଠି ସକାଳେ ଦେଖାଉଥିଲି ଆପଣଙ୍କୁ, ପୁରା ଲାଇଟ୍ ଜଳୁଛି, ଏବେ ଲାଇଟ୍ ଫାଇଟ୍ ପଡ଼ୁଛି ସାଇଡ଼୍ରୁ, ଲାଇଟ୍ ଗୋଟେ ଗୋଟେ ଧବଧବ ଲାଇଟ୍, ପୁରା ଗଛଟାକୁ ପୁରା ଭଲସେ ଦେଖୁ, ଝିକ୍ଝିକି ବି କରାଉଛି ନା, ପୁରା ଝିକିମିକି ରେଡ଼ି। ଆଜି ସକାଳୁ ଉଠିଲି ମାନେ ଦେହ ଏତେ ଖରାପ ଥିଲା କି ମାନେ କହିବାକୁ ବି ଅର୍ଥ ନାହିଁ ପାଟିରେ, ମାନେ ଏତେ ଦେହ ଖରାପ ହେଇଗଲା, ମେଡ଼ିସିନ ଭାଗ୍ୟ ଭଲ ମେଡ଼ିସିନ ମିଳିଗଲା ମୋତେ, ତ ମେଡ଼ିସିନ ଖାଇକି ଆସିଲି, ମେଡ଼ିସିନ ଶେଷ ପଟପଟ ଉଠିବା ଉଠି ସବୁ ରେଡ଼ି। ତ ଏଇଠି ଲୋକ ଆଉ କେହି ନାହାନ୍ତି, ମୁଁ ଏକୁଟିଆ ଅଛି, ମାନେ ଆଉ ବହୁତ ଟେନସନ୍ ଲାଗିଲି, ଠିକ୍ ଅଛି। ଏ ସବୁ ଲୋକ ଖାଲି ହେଇଗଲେଣି, ଏବେ ଯିବା ରାତିରେ, ଆଉ ବି ଭିଡ଼ିଓ କିଛି ନାହିଁ, ତ ଚାଲନ୍ତୁ ଆଉ ଗୋଟେ ନୂଆ ଦିନ ନୂଆ ବ୍ଲଗ୍ରେ ଦେଖା କରିବି, ଏଇଠି ଭିଡ଼ିଓଟା ମୁଁ ଏଣ୍ଡ କରିଦେଉଛି। ଥ୍ୟାଙ୍କ ୟୁ ୱାଚିଂ ଭିଡ଼ିଓ, ଜୟ ଜଗନ୍ନାଥ, ଜୟ ଅଲାରନାଥ, ଗୁଡ଼୍ ନାଇଟ୍, ବାଏ।